ଆପଣ କ'ଣ କରନ୍ତି ତାର ଇଂଲିଶ ହେଉଛି ହ୍ୱାଟ୍ ଡୁ ୟୁ ଡୁ। ହ୍ୱାଟ୍ ଡୁ ୟୁ ଡୁ। ଏହା ହେବାର ଥିଲା ତାର ଇଂଲିଶ ହେଉଛି ଦିସ୍ ହ୍ୟାଡ୍ ଟୁ ହ୍ୟାପେନ୍। ଦିସ୍ ହ୍ୟାଡ୍ ଟୁ ହ୍ୟାପେନ୍। କିଛି କୁହ ତାର ଇଂଲିଶ ହେଉଛି ସେ ସମଥିଙ୍ଗ। ସେ ସମଥିଙ୍ଗ। କେହି ଆସିଲେ ନାହିଁ ତାର ଇଂଲିଶ ହେଉଛି ନୋବଡି କେମ୍। ନୋବଡି କେମ୍। ମୁଁ ତୁମକୁ ସାହାଯ୍ୟ କରିବି ତାର ଇଂଲିଶ ହେଉଛି ଆଇ ୱିଲ୍ ହେଲ୍ପ ୟୁ। ଆଇ ୱିଲ୍ ହେଲ୍ପ ୟୁ। ଦୟାକରି ଭିତରକୁ ଆସ ତାର ଇଂଲିଶ ହେଉଛି ପ୍ଲିଜ୍ କମ୍ ଇନ୍। ପ୍ଲିଜ୍ କମ୍ ଇନ୍। ତାକୁ ଆମେ ଏମିତି ବି କହିପାରିବା ପ୍ଲିଜ୍ ଗେଟ୍ ଇନ୍। ପ୍ଲିଜ୍ ଗେଟ୍ ଇନ୍। ନିଜର ମୁଣ୍ଡ ଖଟାଅ ବା ନିଜର ବୁଦ୍ଧି ଖଟାଅ ତାର ଇଂଲିଶ ହେଉଛି ୟୁଜ୍ ୟୋର୍ ବ୍ରେନ୍। ୟୁଜ୍ ୟୋର୍ ବ୍ରେନ୍। ତମେ କ'ଣ କହିବାକୁ ଚାହୁଁଛ ତାର ଇଂଲିଶ ହେଉଛି ହ୍ୱାଟ୍ ଡୁ ୟୁ ୱାଣ୍ଟ ଟୁ ସେ। ହ୍ୱାଟ୍ ଡୁ ୟୁ ୱାଣ୍ଟ ଟୁ ସେ। ଘରୁ ବାହାରି ଯାଅ ତାର ଇଂଲିଶ ହେଉଛି ଗେଟ୍ ଆଉଟ୍ ଫ୍ରମ୍ ହାଉସ୍। ଗେଟ୍ ଆଉଟ୍ ଫ୍ରମ୍ ହାଉସ୍। ଏହା ମୋ ପାଇଁ ବହୁତ ବଡ଼ କଥା। ଇଟ୍ସ ଏ ବିଗ୍ ଡିଲ୍ ଫର୍ ମି। ଇଟ୍ସ ଏ ବିଗ୍ ଡିଲ୍ ଫର୍ ମି।